ସାଇକେଲ ଟ୍ରକରେ ଗାଡ଼ି ରଖିଲେ ଗଣି ବେତଣ୍ଡ ହୋଇଯାଆନ୍ତୁ ସାବଧାନ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ନୂଆ ନିୟମ ଲାଗୁ ସାଇକେଲ ଟ୍ରକରେ ଗାଡ଼ି ରଖିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ ଏନେଇ ଟ୍ୱିଟ୍ ଯୋଗେ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ସହରର ପରିବେଶ ଅଶୋଭନୀୟ ଦେଖାଯାଉଥିବା ବେଳେ ଏଭଳି କଠୋର ନିଷ୍ପତ୍ତି ନେଇଛି ସ୍ମାର୍ଟ ସିଟି ଲୋକଙ୍କୁ ସଚେତନ କରିବା ପାଇଁ ଟ୍ୱିଟ୍ କରି ସମସ୍ତ ରାଜଧାନୀବାସୀଙ୍କୁ ଜଣାଇଛନ୍ତି ବିଏସ୍ଭିଏଲ୍ 5.8 କିଲୋମିଟର ରାସ୍ତାର ନବୀକରଣ କରାଯିବା ସହ ସୌନ୍ଦର୍ଯ୍ୟକରଣ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ରାସ୍ତାର ଉଭୟ ପାର୍ଶ୍ୱଠାରୁ ଆରମ୍ଭ କରି ମେଡିଆନ୍ ଅଞ୍ଚଳରେ ମଧ୍ୟ ବିଶେଷ ରକ୍ଷଣାବେକ୍ଷଣ କରାଯାଉଛି ହେଲେ ଏବେ ମଧ୍ୟ କିଛି ଅମାନିଆ ଏହାକୁ ସୁରକ୍ଷିତ ରଖିପାରୁନାହାନ୍ତି ତେଣୁ ଜନପଥର ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ସାଇକେଲ ଟ୍ରାକ୍ରେ ଗାଡ଼ି ରଖିଲେ ଜରିମାନା ଗଣିବାକୁ ପଡ଼ିବ। ब्यूरो रिपोर्ट, एनएनएस ओडिया।